ବାଲକୁନିରେ ଗୋଟିଏ ଛୋଟ କୁଣ୍ଡରେ ରଖାଯାଇଥିବା ଏହି ମଲ୍ଲି ଗଛରେ ଆପଣମାନେ ଦେଖିପାରୁଥିବେ କେତେ ଅଧିକ ମାତ୍ରାରେ ଫୁଲ ଫୁଟିଛି। ତ ଏହି ମଲ୍ଲି ଗଛର ଯତ୍ନ କିପରି ନିଆଯାଉଛି ଆଉ ଏହାକୁ ବାଲକୁନିରେ କାହିଁକି ଲଗାଯାଉଛି, ଏହାର ଫାଇଦା କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଫୁଲ ଗଛ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ, ହେଲେ ଏହି ଫୁଲ ଗଛ ମଧ୍ୟରୁ ମଲ୍ଲି ଫୁଲର ଫାଇଦା ବହୁତ ରହିଛି। ତ ମଲ୍ଲି ଫୁଲକୁ ଷ୍ଟ୍ରେସ୍ ଶାସକ ଫୁଲ ବୋଲି କୁହାଯାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ ବାଲକୁନିରେ ଗୋଟେ ଛୋଟ କୁଣ୍ଡରେ କେତେ ସାରା ଫୁଲ ହୋଇଛି। ଆଉ ଏହି ଗଛ ସାଇଡ଼୍ରେ ଆମେ ଆଉ ଗୋଟିଏ ଗଛ ବି ମଧ୍ୟ ରହିଛି ଯେଉଁଥିରେ କିଛି ଫୁଲ ହୋଇନାହିଁ, ଆଉ ଏହାର କାରଣ କ'ଣ ଆମେ ଏହାକୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଯଦି ଆପଣମାନେ ବାଲକୁନିରେ ରହୁଛନ୍ତି ବା ଫ୍ଲାଟ୍ରେ ରହୁଛନ୍ତି, ବାଲକୁନି ଅଛି, ଏଥିରେ ଆପଣମାନେ ମଲ୍ଲି ଗଛ ଆପଣଙ୍କ ବାଲକୁନିରେ ଲଗାଇ ପାରିବେ। କୁଣ୍ଡରେ ଏ ଗଛ ସହଜରେ ବଞ୍ଚିପାରିବ, କିଛି ମାତ୍ରାରେ କେୟାର ନେବାକୁ ପଡ଼ିଥାଏ ଏ ଗଛର। ମାଟିକୁ ଭଲ ଭାବେ ପ୍ରସ୍ତୁତ କରି ଏଥିରେ ମାସକୁ ଥରେ ଭର୍ମି କମ୍ପୋଷ୍ଟ ଦେବା ସହିତ କିଛି ହର୍ମୋନ୍ ବି ମଧ୍ୟ ସ୍ପ୍ରେ କରାଯାଇଥାଏ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଏଇ ଗଛଟି ରହିଛି ତା ସାଇଡ଼୍ରେ ଆଉ ଗୋଟେ ମଲ୍ଲି ଗଛ। ତ ଗଛର ଫୁଲର ବହୁତ ସୁନ୍ଦର ବାସ୍ନା ହୁଏ। ତ ଏ ଗଛରେ ଆପଣମାନେ ଦେଖିପାରୁଥିବେ କିଛି ବି ହେଲେ ଫୁଲ ଫୁଟେନି, ଆଉ ଏହାର କାରଣ ହେଉଛି ଗଛକୁ କଟାଯାଏ ନାହିଁ। ତ ମଲ୍ଲି ଗଛ ଯଦି ଲଗାଉଛନ୍ତି ଆପଣ, ଗୋଟେ ଥର ଫୁଲ ଫୁଟି ସାରିଲା ପରେ ଗଛକୁ ଭଲସେ କାଟି ନିଅନ୍ତୁ। ତ ଗଛ ଯେତେ ଥର କଟା ହେବ ସେଥିରେ ନୂଆ ଡାଳପତ୍ର ଆସିବ, ନୂଆ ଡାଳପତ୍ରରେ ଢେର ସାରା ଫୁଲ ଆସିବ। ତ ଏଥିରେ ଦେଖିପାରୁଥିବେ ଆପଣ ଆମେ ଏହାର ଡାଳପତ୍ର କିଛି କାଟିନୁ, ତେଣୁକରି ଏଥିରେ ବେଶୀ ମାତ୍ରାରେ ଫୁଲ ଆସିନାହିଁ। ଆଉ ଏହା ସହିତ ପ୍ରତି ମାସରେ ଆପଣମାନେ ଏଥିରେ କିଛି କମ୍ପୋଷ୍ଟ ଆଡ଼୍ କରିବାକୁ ପଡ଼ିବ। କମ୍ପୋଷ୍ଟ ଦେଲେ ହିଁ ଏଥିରେ ବହୁତ ବଢ଼ିଆ ଫୁଲ ଆସିବ। ତ ମଲ୍ଲି ଫୁଲ ଫୁଟିଲେ ଆପଣମାନେ ଜାଣିଥିବେ ବହୁତ ସୁନ୍ଦର ବାସ୍ନା ହୁଏ। ତ ମଲ୍ଲି ଫୁଲକୁ ଷ୍ଟ୍ରେସ୍ ଶାସକ ଫୁଲ ବୋଲି କୁହାଯାଏ। ତ ଆପଣ ଯେତେ ଷ୍ଟ୍ରେସ୍ରେ ଥିବେ ଆସିକି ମଲ୍ଲି ଗଛ ପାଖରେ ବସିଲେ ଆପଣଙ୍କ ଷ୍ଟ୍ରେସ୍ ଦୂର ହୋଇଯାଇଥାଏ, ଆପଣଙ୍କୁ ଶାନ୍ତି ଲାଗିଥାଏ। ମଲ୍ଲି ଫୁଲ ସନ୍ଧ୍ୟାବେଳେ ଫୁଟିଥାଏ ଆଉ ସନ୍ଧ୍ୟାବେଳେ ଏହାର ବାସ୍ନା ବହୁତ ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ବି ମଧ୍ୟ ଆପଣଙ୍କ ବାଲକୁନିରେ କୁଣ୍ଡ ମାଧ୍ୟମରେ ମଲ୍ଲି ଗଛ